ହ୍ୟାଲୋ ସାଙ୍ଗମାନେ, ଆଜି ହେଉଛି ରବିବାର। ତ ରବିବାର ଆମର ମାଛ ହେଉଛି। ଆଉ ମୁଁ ଲୁଣ ଧୋଇକି, ଲୁଣ ହଳଦୀ ଗୋଳେଇ ଦେଇ ନେଇ ଆସିକି ରଖିଦେଇଛି। ଭାତ ମୋର ଫୁଟି ଯାଇଛି, ଭାତ ଚାଲିଛି। ତାପରେ ମସଲା ନେଇ ଗ୍ରାଇଣ୍ଡିଙ୍ଗ କରିଦେଲି। ତ ମସଲା ଗ୍ରାଇଣ୍ଡିଙ୍ଗ ହେଲା ପରେ ତାକୁ ସାଇଡ଼୍ କରି ରଖିଦେଇକି, ତାପରେ ଗ୍ୟାସ୍ରେ କଢ଼େଇ ବସେଇ, କଢ଼େଇ ଗରମ ହେଲା ପରେ ତେଲ ଦେଇଦେଲି। ତେଲ ଦେଇକି ମାଛ ଗୁଡ଼ାକ ସବୁ ଗୋଟେ ଗୋଟେ ପିସ୍ ପକେଇଦେଲି। ତ ଭଜା ହେଲା ଭିତରେ ସାଙ୍ଗମାନେ କହିଲେ, କିଏ ମାଛ ସବୁ ଖାଇବାକୁ ଭଲ ପାଆନ୍ତି, ପ୍ଲିଜ୍ ଟିକେ କମେଣ୍ଟ ବକ୍ସରେ ଟିକେ ଜଣାଇଦେବେ। ତାର ମାଛ ମାଛ ଭଜା ଚାଲିଛି, ସିଆଡ଼େ ସରିନି ବର୍ତ୍ତମାନ। ତ ପିଆଜ ଫିଆଜ କଟାକଟି ହେଉଛି। ତ ମସଲା ମଗର ତ ତିଆରି କରିଦେଇଥିଲି। ତ ମାଛ ଭଜା ଚାଲିଛି, ଟଣ ଟଣା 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 ମାଛ ଭଜା ଚାଲିଛି। ଏବେ ମୋ ପୁତୁରା ସବୁ ପୁଷ୍ପାର ଯେଉଁ ଟ୍ରକ୍ ସବୁ ନଥିଲା, ସବୁ ମାଲ ଗୁଡ଼ା ସବୁ ବୋହି ହେଇକି ଯାଉଥିଲା, ତ ମୋ ପୁତୁରା ସେଠି ମାଲ ଗାଡ଼ି ସବୁ କରି ରଖିଛି। ତା ଭିତରେ ଚାଲନ୍ତୁ ଦେଖିବା ସେ କେମିତି ବନେଇକି ରଖିଛି। ଦେଖନ୍ତୁ କେମିତି ଟ୍ରକ୍ ଗୁଡ଼ାକ ଗୋଟେ ପରେ ଗୋଟେ ସବୁ ପୁରା ସାଇଜ୍ କରି ରଖିଛି। ପୁଷ୍ପାରେ ଏମିତି ଟ୍ରକ୍ ନାହିଁ, ସବୁ ଆମର ଚନ୍ଦନ, ନାଲି ଚନ୍ଦନ ସବୁ ନେଇଯାଉଥିଲେ। ତ ସେଠି ଟିକେ ଟାଇମ୍ ପାସ୍ କରିଦେଇକି ପଳେଇ ଆସିଥିଲି। ମୋର ମାଛ ଭଜା କମ୍ପ୍ଲିଟ୍ ହେଇଯାଇଥିଲା। ପିଆଜ ପକେଇକି ତାକୁ ପେଷ୍ଟ ଭାଜିକି, ମସଲା ଦେଇକି, ବାସ୍ ତାକୁ ମସଲା ଟିକେ କଷି ଦେଇକି, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ତାକୁ ଭଲ ଭାବରେ ପକେଇ ଦେଇକି, ପକେଇ ଦେଲା ପରେ ତାକୁ ଭଲ ଭାବରେ ଇଏ କଷିଲା ପରେ ଫିସ୍ ମସଲା ଥିଲା, ତାକୁ ପକେଇଦେଲେ। ଫିସ୍ ମସଲା ପକେଇଲେ ତ ମାଛର ପୁରା ବାସ୍ନାଟା ବହୁତ ବଢ଼ିଆ ହେବ। ଦେଖନ୍ତୁ, ମୋର ମସଲା ବି କଷି ହେଇଗଲାଣି। ତାପରେ ପାଣି ଦେଇଦେବା। ତ ପାଣି ଦେଇଦେଲି, ବାସ୍ ଟିକେ ଅପେକ୍ଷା କରିବା। ଟିକେ ଫୁଟିଗଲା ପରେ ଝୋଳଟା ମାଛ ଗୁଡ଼ା ପକାଇଦେବା। ଦେଖନ୍ତୁ, ମାଛ ଗୁଡ଼ା ପକାଇ ଦେଉଛି। ଚାଲିଛି ଆମର ତ ରୋଷେଇ ଚାଲିଛି କମ୍ପ୍ଲିଟ୍। ଏଇ ଦେଖନ୍ତୁ, ମାଛ ଗୁଡ଼ା ସବୁ ପକାଇଦେଲି। ବାସ୍, ମାଛ ଏଇ ତ ଫୁଟିବାରେ ଲାଗିଯାଇଛି। ତାପରେ ମୋ ହଜବେଣ୍ଡ କହିଲେ, ମୁଁ ଦହି ପଖାଳ ଖାଇବି, ମାଛ ଭଜା ଦହି ପଖାଳ ଖାଇବି। ଦେଖ, ଦହି ପଖାଳ ମୁଁ ଛୁଙ୍କ କରିଦେଇଛି। ତ ଆମେ ଏବେ ରେଡ଼ି ହେଇଗଲୁ ଖାଇବା ପାଇଁକି। ଚାଲନ୍ତୁ ଦେଖିବା କେମିତି ସବୁ ଖାଇବା ଷ୍ଟାର୍ଟ ହେଇଯାଇଛି। ଏ ଦେଖନ୍ତୁ, ଗରମ ଭାତ ସହିତ ମାଛ ଭଜା, ସରି, ମାଛ ତରକାରୀ, ପଖାଳ ଭାତ ସାଙ୍ଗରେ ମାଛ ଭଜା, ପିଆଜ, କଞ୍ଚା ଲଙ୍କା। Okay, bye bye, tasty.